ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ବାବୁ, ଆପଣ ଆଗରୁ 50 ଟଙ୍କା ଦେଉଥିଲେ, ଏବେ କ'ଣ 10 ଟଙ୍କା ଦେଉଛ? ଆଗରୁ ମୁଁ ବାହା ହୋଇନଥିଲି, ଏବେ ମୁଁ ବାହା ହେଇସାରିଛି। ବା ବା, ଭଲ ଭଲ, ମୋ ପଇସାରେ ସ୍ତ୍ରୀ ସହିତ ବହୁତ ଏସ୍ କରୁଛ ନାଇଁ? ହଉ ବାବୁ, ଗୋଟେ ରୁଟି ଦିଅ ବାବୁ। ଏ ବାବୁ। ହଇଓ ଭିକାରୀ ବାବୁ, ତୁମେ ତ ମୋଟା ସୋଟା ହେଇଛ, କିଛି କାମ କାହିଁ କରୁନ? ବାବୁ, ଆପଣ ତ ପୁରା ହିରୋ ପରି ଲାଗୁଛନ୍ତି, ଆଉ ଆପଣ ଯାଉନାହାନ୍ତି କୋଉ ଫିଲ୍ମରେ ରୋଲ କରିବେ? ହଉ ରହ ରହ ରହ, ପୁରୀ ଖିରି କରିକି ଆଣୁଛି, ଖାଇକି ଯିବୁ। ବାବୁ, ଗୋଟେ ରୁଟି ଦିଅ ବାବୁ। ଏ ବାବୁ, ଭଗବାନ ତୁମର ମଙ୍ଗଳ କରିବେ ବାବୁ। ବାବୁ, କିଛି ଖାଇବାକୁ ଦିଅନ୍ତୁ ବାବୁ। ମୁଁ ତତେ ବିୟର ଦେବି। ବାବୁ, ମୁଁ ବିୟର ପିଏନି। ଆଚ୍ଛା, ତାହେଲେ ସିଗାରେଟ ନେ। ବାବୁ, ମୁଁ ସିଗାରେଟ ବି ଟାଣେନି। ଆଚ୍ଛା, ମୁଁ ତତେ କ୍ୟାସିନୋ ନେଇଯିବି ଚାଲେ। ବାବୁ, ମୁଁ ସେଠି ଗଲେ କ'ଣ କରିବି? ବାବୁ, ମତେ ଜୁଆ ଖେଳ ବି ଆସେନି। ହଉ ତାହେଲେ ମୋ କାର୍ ନେଇକି ପଳା। ମତେ କାର୍ ଚଲେଇ ଆସେନି। ହଉ, ଆଉ କ'ଣ କରିବି ତୋ ପାଇଁ? ହଉ, ମୁଁ ତୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ କରିଦଉଛି। ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ ବାବୁ, ଆଉ ଗାର୍ଲଫ୍ରେଣ୍ଡ କାହିଁ କରିବି? ହଉ ତାହେଲେ ମୁଁ ତତେ ଖାଇବାକୁ ଦେବି, ହେଲେ ତତେ ଗୋଟେ କାମ କରିବାକୁ ପଡିବ। କ'ଣ ବାବୁ, କୁହନ୍ତୁ। ତତେ ମୋ ସହିତ ଆମ ଘରକୁ ଯିବାକୁ ପଡିବ ଆଉ ମୋ ସ୍ତ୍ରୀ ସହିତ ଦେଖା କରିବାକୁ ବି ପଡିବ। କାହିଁକି ବାବୁ? ମୋ ସ୍ତ୍ରୀ ବି ଜାଣୁ, ଯିଏ ମଦ ସିଗାରେଟ ନ ଖାଏ ଆଉ ଜୁଆ ବି ଖେଳେନି, କେବଳ ତା ସ୍ତ୍ରୀକୁ ବହୁତ ଭଲ ପାଏ, ତାହେଲେ ତା ଅବସ୍ଥା କ'ଣ ହୁଏ? ମା, କିଛି ଖାଇବାକୁ ମିଳିବ? ନା ନା, ମୋ ସ୍ତ୍ରୀ ଘରେ ନାହିଁ। ବାବୁ, ମୁଁ ଚୁମା ମାଗୁନି, ମୁଁ କିଛି ଖାଇବାକୁ ମାଗୁଛି। ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ, ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ। ଏ ମା, ଏଇ ନେ ରଖ 5 ଟଙ୍କା। ଭଗବାନ ତ ଯୋଡ଼ିକୁ ଭଲରେ ରଖନ୍ତୁ। ଆରେ ମୁଁ ତ ଏଯାଏଁ ବାହା ହେଇନି, ସିଙ୍ଗିଲ ଅଛି, ଆଉ ଯୋଡ଼ି କ'ଣ ଭଲରେ ରଖିବେ? ହଇଓ ବାବୁ, ତମେ ପରା ମନ୍ଦିର ଆସିଛ, ମୁଁ ତମ ଜୋତା ଯୋଡ଼ି କଥା କହୁଛି, କେହି ଯେମିତି ଚୋରି ନ କରନ୍ତୁ। ଆଜ୍ଞା, ମୁଁ ଜଣେ ସାଧାରଣ ଭିକାରୀ ନୁହଁ, ମୁଁ ପଇସା କମାଇବା ପାଇଁ 100ଟି ଉପାୟର ବହି ଲେଖିଛି। ତାହେଲେ ତୁମେ ଭିକ କାହିଁକି ମାଗୁଛ? କାହିଁକି ନା ଏଇଟା ସେଇ ବହିରେ ଲେଖା ଯାଇଥିବା ସବୁଠାରୁ ସହଜ ଉପାୟ ଅଟେ। ବାବୁ, କିଛି ଟଙ୍କା ଦିଅନ୍ତୁ ବାବୁ, ବହୁତ ଭୋକିଲା ଅଛି। ଆରେ ମୋ ପାଖରେ ତ ଏଇ 500 ଟଙ୍କିଆ ନୋଟଟେ ଅଛି, ତୋ ପାଖରେ ଚେଞ୍ଜ ଅଛି କି? ହଁ, ଦଉନାହାନ୍ତି, ଚେଞ୍ଜ କରେଇଦେବା। ଆବେ ଏଇ, ଏଠୁ ଆଗ ଯା, ସେ ଚେଞ୍ଜକୁ ଖର୍ଚ୍ଚ କରି ସାରେ, ତାପରେ ଭିକ ମାଗିବୁ। ହଇରେ ହେଇ, ତୁ ଯଦି ଭିକ ମାଗିବା ବନ୍ଦ କରିଦେବୁ ତାହେଲେ ମୁଁ ତତେ ମାସକୁ 1000 ଟଙ୍କା ଦେବି। କ'ଣ କହୁଛନ୍ତି ବାବୁ ଆପଣ? ଆସନ୍ତୁ ମିଶିକି ଭିକ ମାଗିବା, ମୁଁ ଆପଣଙ୍କୁ ମାସକୁ 5000 ଟଙ୍କା ଦେବି। ବାବୁ, ମତେ କିଛି ଟଙ୍କା ଦିଅନ୍ତୁ, ମୁଁ ଖାଇବି। ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ହଉ ତାହେଲେ ଅଟା ଦିଅନ୍ତୁ। ହେ, ମୋ ପାଖରେ ପରା ଅଟା ଫଟା କିଛି ନାହିଁ, ତତେ ମନା କଲି। ହଉ ତାହେଲେ ମତେ ଅନ୍ତତଃ କିଛି ପୁରୁଣା ସାର୍ଟ କି ପ୍ୟାଣ୍ଟ ଦିଅନ୍ତୁ, ମୁଁ ପିନ୍ଧିବି। ଆରେ ଏଇ, ମୁଁ ପରା ତତେ କହିଲି ମୋ ପାଖରେ କିଛି ନୂଆ ପୁରୁଣା କିଛି ବି କିଛି ନାହିଁ। ହଉ ତାହେଲେ ଠିଆ ହେଉଛ କାହିଁକି? ଆସନ୍ତୁ ସାଙ୍ଗ ହୋଇ ଭିକ ମାଗିବା। ଭୁଲିବନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।